ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାରେ ମୁଁ ସେଟ୍ର ସଂଯୋଗ ବିଷୟରେ, ଛେଦ ବିଷୟରେ, ବିୟୋଗ ବିଷୟରେ କହିଛି, ଆସନ୍ତୁ ଶୁଣିବା। ମୁଁ ସେଟ୍ର ସଂଯୋଗ ବିଷୟରେ କହୁଛି, ମାନେ କେମିତି ଆମେ ସେଟ୍କୁ ଯୋଡ଼ିବା, ସଂଯୋଗ ବା ୟୁନିଅନ୍ ତାକୁ କହନ୍ତି ଇଂରାଜୀରେ। ଦେଖନ୍ତୁ, ମନେ କରନ୍ତୁ ଏ ସେଟ୍ର ଗୋଟେ ଉପାଦାନ ରହିଲା ଏକ, ଦୁଇ, ତିନି, ଚାରି, ପାଞ୍ଚ ରହିଲା। ବି ସେଟ୍ର ଉପାଦାନ ରହିଲା ଏକ, ଚାରି, ପାଞ୍ଚ, ଛଅ ରହିଲା, ସାତ ରହିଲା, ଆଠ ରହିଲା। ଦେଖନ୍ତୁ, ମନେ କରନ୍ତୁ ସି ସେଟ୍ର ରହିଲା ସାତ, ଆଠ, ନଅ, ସାତ, ଆଠ, ନଅ ରହିଲା। ଦେଖନ୍ତୁ, ଏ ସେଟ୍ ଓ ବି ସେଟ୍ର ମୁଁ ୟୁନିଅନ୍ କାଢ଼ୁଛି, ମାନେ ସଂଯୋଗ କାଢ଼ୁଛି। ଏ ସେଟ୍ ବି ସେଟ୍, ଏହାର ସଂଯୋଗର ଅର୍ଥ ହେଲା ଯୁଗ ଯୁଗ, ମାନେ ସବୁ ସେ ସବୁ ଉପାଦାନକୁ ଥରେ ଥରେ ଲେଖାଯିବ। ଏ ସେଟ୍ର ଉପାଦାନ ଏକ, ଦୁଇ, ତିନି, ଚାରି, ପାଞ୍ଚ ଅଛି, ଚାରି, ପାଞ୍ଚ, ଛଅ, ସାତ, ଆଠ ଅଛି, ସବୁକୁ ଥରେ ଥରେ ଆମେ ଲେଖିବା। ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ ହେଇଗଲା। ସଂଯୋଗ ସଂଯୋଗର ଅର୍ଥ ହେଲା ସେଟ୍ ଦୁଇଟା ଯୋଡ଼ିଯିବ, ମାନେ ୟା ସବୁ ୟାର ଏର ସବୁ ଉପାଦାନ ବିର ସବୁ ଉପାଦାନକୁ ଥରେ ଥରେ ଲେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। ତ ଏଇ ଦେଖନ୍ତୁ, ଏଠି ଚାରି ପାଞ୍ଚ ଅଛି, ଏଠି ଅଛି, କିନ୍ତୁ ମୁଁ ଥରେ ଲେଖିଛି ମାତ୍ର ଚାରି ପାଞ୍ଚ। ଏଇଟା ହିଁ ସଂଯୋଗ, ମାନେ ମିଶିଯିବ। ବି ସେଟ୍ ଓ ସି ସେଟ୍କୁ ଆମେ ସେଭଳିଆ ସଂଯୋଗ କରିପାରିବା। ଚାରି ପାଞ୍ଚ ଛଅ ସାତ ଆଠ ନଅ ରହିବ, ଚାରି ପାଞ୍ଚ ଛଅ ସାତ ଆଠ ନଅ। ଏହାର ଅର୍ଥ ହେଲା ବି ଆଉ ସିର ସବୁ ଉପାଦାନକୁ ଆମେ ଥରେ ଥରେ ଲେଖିବା। ଚାରି ପାଞ୍ଚ ଛଅ ସାତ ଆଠ ନଅ, କିନ୍ତୁ ସାତ ଆଠ, ସାତ ଆଠ ରିପିଟ୍ ଅଛି, କିନ୍ତୁ ମୁଁ ଥରେ ଲେଖିଛି, ଏଠି ଦୁଇଥର ଲେଖି ନାହିଁ। ଏମିତି ଆମେ ସଂଯୋଗ କରିପାରିବା, ଯେକୌଣସି ସବୁ ଉପାଦାନ ଗୁଡ଼ାକୁ ଥରେ ଥରେ ଆମେ ଲେଖିବାଟାକୁ ଲେଖିକି ଯୋଡ଼ିକି ଲେଖିବାକୁ ହିଁ ସଂଯୋଗ କୁହନ୍ତି। ଧର ଛେଦ ମୁଁ ଦେଖାଉଛି, ଇଣ୍ଟରସେକ୍ସନ୍। ଦେଖନ୍ତୁ, ମନେ କରନ୍ତୁ ଏ ସେଟ୍ ଆଉ ସି ବି ସେଟ୍କୁ ଇଣ୍ଟରସେକ୍ସନ୍ କରିବି, ମାନେ ଇଣ୍ଟରଛେଦ, ତାର ଚିହ୍ନଟା ହେଲା ଏମିତି, ୟୁନିଅନ୍ଟା ହେଉଛି ଉପରକୁ ଆଉ ଇଣ୍ଟରସେକ୍ସନ୍ଟା ହେଉଛି ତଳକୁ। ଦେଖନ୍ତୁ, ମୁଁ ଇଣ୍ଟରସେକ୍ସନ୍ କରୁଛି, କେମିତି ଛେଦ କରୁଛି, ଏ ଆଉ ବିର ଛେଦ କରୁଛି। ଏ ଏର ଥିବା ସବୁ ଉପାଦାନ ଆଉ ବିର ଥିବା ସବୁ ଉପାଦାନର ସାଧାରଣ ଉପାଦାନକୁ ବାଛିବେ। ଦେଖନ୍ତୁ, ଏ ସେଟ୍ର କିଏ କିଏ ଅଛନ୍ତି, ଏକ, ଦୁଇ, ତିନି, ଚାରି, ପାଞ୍ଚ ଅଛି। ବିର କିଏ ଅଛି, ଚାରି, ପାଞ୍ଚ, ଛଅ, ସାତ, ଆଠ ଅଛି, କିନ୍ତୁ ସାଧାରଣ କେଉଁମାନେ ଅଛନ୍ତି, ମାନେ ଛେଦମାନେ ହେଉଛି ସାଧାରଣ ଉପାଦାନ, ସାଧାରଣ ଉପାଦାନ ଏ ଓ ବିର ସାଧାରଣ ଉପାଦାନ। ଏର ଏଠି ଚାରି ପାଞ୍ଚ ଅଛି, ଏଠି ଚାରି ପାଞ୍ଚ ଅଛି, ଛେଦଟା କେବଳ ସାଧାରଣ ଉପାଦାନଟା ହିଁ ବସିବ, ଚାରି ଆଉ ପାଞ୍ଚ ହେଇଗଲା। ସେଭଳିଆ ବି ଓ ସିର ବି ଇଣ୍ଟରସେକ୍ସନ୍ ଆମେ କାଢ଼ିପାରିବା, ଛେଦ କେତେ, ବିର ଉପାଦାନ ଆଉ ସିର ଉପାଦାନ ଦେଖନ୍ତୁ କିଏ ସାଧାରଣ ଅଛି, ମାନେ ବିର ଥିବ ଆଉ ସିର ଥିବ, ବିର କିଏ ଅଛି, ସିର କିଏ ଅଛି, ସିଏ ହେଉଛି ସାତ, ଆଠ, ଏ ଦୁଇଟା। ତ ଏଠି ସାତ ଆଠ ଅଛି, ତ ସାତ ଆଉ ଆଠ ହେଉଛି ତାର ଛେଦ, ଏଇଟା ହେଉଛି ଛେଦ। ବିୟୋଗ ବି ଆମେ କରିପାରିବା, ଦେଖନ୍ତୁ ଏ ସଂଯୋଗ ତ ମୁଁ କହିଦେଲି, ସଂଯୋଗର ଅର୍ଥ ହେଲା ଏର ସବୁ ଉପାଦାନ ଆଉ ବିର ସବୁ ଉପାଦାନକୁ ଆମେ ଥରେ ଥରେ ଲେଖିବା। ତ ଛେଦ ହେଲା ସାଧାରଣ ଉପାଦାନ ଲେଖିବା, ଏ ଓ ବିର ସାଧାରଣ ଉପାଦାନ ଚାରି ପାଞ୍ଚ, ବି ଓ ସିର ସାଧାରଣ ଉପାଦାନ ସାତ ଆଠ। ସାଧାରଣ ଅର୍ଥ ଏର ଥିବ ସିଏ ଉପାଦାନ ହେଇଥିବ, ବିର ବି ସିଏ ଉପାଦାନ ହେଇଥିବ, ସେଇଠି ଆମେ ଛେଦର ଛେଦରେ ଆମେ ଲେଖିବା। ଯେତେବେଳେ ଇଣ୍ଟରସେକ୍ସନ୍ କରିବା, ସାଧାରଣ ଉପାଦାନକୁ ଲେଖିବା, ଯେତେବେଳେ ସଂଯୋଗ କରିବା, ସେତେବେଳେ ଆମେ ସମସ୍ତ ଉପାଦାନକୁ ଖୋଲିକି ଲେଖିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି, ଏ ମାଇନସ୍ ବି, ଏ ମାଇନସ୍ ବି, ମାନେ ଏ ସେଟ୍ରୁ ବି ସେଟ୍ ବିୟୋଗ କରାଯାଉ। ଏହାର ଅର୍ଥ ହେଲା ଏର ଥିବ ବିର ନଥିବ, ସିଏ କିଏ, ଦେଖନ୍ତୁ ଏକ, ଦୁଇ, ତିନି, ଚାରି ଏର ଅଛି, କିନ୍ତୁ ଏକ, ଦୁଇ, ତିନି, ଚାରି ବିର ଅଛି କି ନାହିଁ, ଏଠି ହେଉଛି ଏ ମାଇନସ୍ ବି। ଏ ମାଇନସ୍ ବି ଅର୍ଥ ହେଲା ଏର ଥିବ ବିର ନଥିବ, ଏକ, ଦୁଇ, ତିନି ହେଇଗଲା। ଦେଖନ୍ତୁ ବି ମାଇନସ୍ ସି, ବିର ଥିବ ସିର ସିର ନଥିବ, କିଏ ଥିବ, ଚାରି ପାଞ୍ଚ, କାହିଁକିନା ଏ ବିର ଅଛି ସିର ନାହିଁ। ଦେଖନ୍ତୁ ଏ ମାଇନସ୍ ସି ମୁଁ କରୁଛି, ଏ ମାଇନସ୍ ସି, ଏର ଥିବ ସିର ନଥିବ, ସେମିତିଆ ଉପାଦାନ ଅଛି କେଉଁଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏକ, ଦୁଇ, ତିନି, ଚାରି, ପାଞ୍ଚ ହବ, ଏମିତି ହବ। ଆଉ ଗୋଟେ କଥା ମୁଁ ଦେଖାଇ ଦେଉଛି, ବେଳେବେଳେ ଦେଖନ୍ତୁ ମାନେ ଇଣ୍ଟରସେକ୍ସନ୍ କେତେବେଳେ ଫାଇ ଆସିବ କେମିତି, ଏଇଟା ତ ମୁଁ ମାଇନସ୍ କହିଦେଲି, ଏ ମାଇନସ୍ ବି ଅର୍ଥ ଏର ଥିବ ବିର ନଥିବ, ବି ମାଇନସ୍ ସି ଅର୍ଥ ବିର ଥିବ ସିର ନଥିବ। ଏଇଟା ଦେଖନ୍ତୁ ଚାରି ପାଞ୍ଚ ବିର ଅଛି, ଚାରି ପାଞ୍ଚ ସିର ନାହିଁ, ଏଇଟା ତ ଗଲା। ମୁଁ ୟାର ଦେଖନ୍ତୁ ୟା ପରେ କହିଦେଉଛି, ମାନେ ଦେଖନ୍ତୁ ଏର ଉପାଦାନ ଅଛି ଏକ, ଦୁଇ, ତିନି, ଚାରି ଅଛି, ବିର ଉପାଦାନ ଅଛି ତିନି, ଚାରି, ପାଞ୍ଚ, ସିର ଉପାଦାନ ଅଛି ପାଞ୍ଚ, ଛଅ, ସାତ। ଦେଖନ୍ତୁ, ମୁଁ ଏଇଠି ଏ ଇଣ୍ଟରସେକ୍ସନ୍ ସି କାଢ଼ୁଛି,
इंटरसेक्शन सी अर्थ ए उपादान थी ए रही ए सी साधारण उपादान देखो ए सी साधारण उपादान किसी ना तेणु ये शून्य सेट दीटा शून्य सेट बाहर तेणु से फाइव देखो ए इंटरसेक्शन सी फाइव कहीं ए सी साधारण उपादान किसी ना तेणु ए इंटरसेक्शन भी है सी है मानने फाइव आ रहा शून्य सेट ये देखी था या देखे दूँ इ सेट ई सेट एम गोटे सेट या व्यापक सेट कह जाए मन करूँ आम गणन संख्या उपरे हिसाब करिया तेणु ई को जो व्यापक सेट नवा इज इक्वल टू गणन संख्या समूह गणन संख्या सला एक दुई तीन इंटू चार तो ये जो व्यापक सेट है तो या भितर आम छोट छोट सेट के नहीं पार एक दुई तीन चार नहीं पार बी सेट भी नहीं पार चार पांच छ सात भी नहीं पार सी सेट भी नहीं पार पांच छ सात आठ नहीं पार एमती नहीं कि आम बहुत काढ़ी पार देखो मुझे गोटे गोटे देखे दूसरी आपको मन कर तो ई माइनस ए करिए ए माइनस इ करिए इ करिए तो सी कटा आसो ए माइनस इ कले ए रही इन ना एक दुई तीन चार पाँच पड़े आसो ये सब कुटिल बंधन देखिए लिखा जब सेट लिखा सब कुटिल बंधन लिखा यहाँ हूँ जब व्यापक सेट नवा तो ये सेट गुड़ा सब कौन बाहर तार उपसेट देखो गोटे सेट मुझे देखिए ई को आम व्यापक सेट हिसाब नहीं था या पर भिडे मुझे भेन डायग्राम शिखेदेवी ये भी कहीदेव देखी दिखाँ मन कर गोटे जगह ए डैश लिखाई यार अर्थ होगा इ माइनस ए बी डैश लिखाई यार अर्थ होगा इ माइनस बी सी डैश लिखाई यार अर्थ होगा इ माइनस सी ई को गोटे व्यापक सेट हिसाब से दिखाई ई गोटे बड़ सेट दिखाई थोड़ा इ रु आप फेड़िया को ए डैश कहते बी डैश कहते सी डैश कहते तो एमती नियम प्रयोग करके आम कर भेन डायग्राम मुझे देखे दूसरी मन कर गोटे ए गोटे सेट बी गोटे सेट ए बी तो ए यूनियन बी के काटा ए यूनियन बी ये सब उपादान को आम टोटाल टोटाल जब ए इंटरसेक्शन बी हम देख एला साधारण उपादान मैंने कहत तो ए माइनस बी कर ए थी बी रहा कहत बी माइनस ए करिए मैंने बी थी आम एमती कर ए यूनियन बी ए इंटरसेक्शन बी ए माइनस बी बी माइनस ए या पर भिडे मुझे डिमरगन्स नियमटा बुझेदेवी धन्यवाद फ्रेंड्स रखुची देखो टे व्यापक सेट मुझे देखो ए रान सब बी रान सी रान सब उपादान जाक ए इ रही तेणु ए बी सी इ हूँ हम व्यापक सेट कहीं ए रु उपादान बी रु उपादान सी रु उपादान सब इ सेट रही एटी ए आउ बी सी इ हम गोटे व्यापक सेट माने बड़ सेट जोटा कि सब अच्छे तो व्यापक सेटा मुझे क्लारीफाई करदे या पर भिडियो मुझे डिमरगन्स लॉ विषय कहीदेवी धन्यवाद रोचे बुझी हो सेयार करूँ सब्सक्राइब करूँ।